ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ରାମ। ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଭିଡ଼ିଓକୁ। ଆଜି ସକାଳ ପ୍ରାୟ ହବ କେତେଟା 6ଟା, ମୁଁ ପ୍ରାଣାୟାମ କରିସାରିଲା ପରେ ଓମ୍ର ନଖ କାଟୁଛି ବସିକି, କହିଲା ମାମା ମୋ ନଖ ବଳି ଯାଇଛି, କାଟିଦିଅ। ମୁଁ ତାକୁ ଦେଖିଲା ବେଳକୁ ସବୁତକ ନିଜେ ଦାନ୍ତରେ ଛିଡ଼େଇ ଦେଇଛି। ମୁଁ ଖୋଜି ଖୋଜି ମୋତେ କାଟିବାକୁ ପଡ଼ିଲା, ମୁଁ ତାକୁ ମନା କଲି। ମୁଁ କହିଲି ଏମିତି ଦାନ୍ତରେ ଆଉ ଛିଡ଼େଇବୁନି, କାରଣ ଦାନ୍ତରେ ଛିଡ଼ିଲେ ଏହା ରୋଗ ପେଟକୁ ଯିବ, ମଳି ପେଟକୁ ଯାଇକି ରୋଗ ହେବ। ତା'ପରେ ତା'ର ବ୍ରଶ କରିସାରିଲା ପରେ ତାକୁ ଖାଇବା ଗୋଟେ ଦେଲି, ସେ ସ୍କୁଲ ଯିବ, ମୁଁ ବି ସ୍କୁଲ ଯିବି। ତା'ପରେ ତାକୁ ଏଠି ଖାଇବାକୁ ଦେଇଛି ରୁଟି, ସିମେଇ ଆଉ ଡାଲମା, କାଲି ରାତିରେ ହେଇଥିଲା। ତାକୁ ସିମେଇ ତ ଭଲ ଲାଗେ, ସିମେଇ ରୁଟି ସେ ତା'ର ଖାଇଲା। ତା'ପରେ ତାକୁ ସ୍କୁଲ ଛାଡ଼ି ସାରିଲା ପରେ ମୁଁ ଏଠି ବାସି ରୁଟି ଆଉ କଲରା ଭଜା, ଏମିତି ତ ମୋ ରୋଷେଇ ସରିଗଲାଣି, ଲଞ୍ଚ ପାଇଁ କଲରା ଭଜା କରିଥିଲି, ତାକୁ ବାସି ରୁଟି କଲରା ଭଜା ଖାଉଛି। ମୁଁ ବି ଖାଇସାରିଲେ ମୋର ସ୍କୁଲ ଅଛି, ଯେ ଖାଲି ଟେଷ୍ଟ ଲାଗୁ ନ ଲାଗୁ, ତଥାପି ଟେଷ୍ଟ ଲାଗୁଥିଲା, ଟେଷ୍ଟ ନ ଲାଗୁ ନ ଲାଗୁ ଯେମିତି ତରତରିଆରେ ଗିଳି ଦେଇକି ଯିବା କଥା, ଆଉ କେଉଁ ଟେଷ୍ଟ ପାଟିକି ଲାଗିଲା କି ନ ଲାଗିଲା ଦେଖିବାକୁ ପଡ଼ୁଛି, କାରଣ ସକାଳ ଜମା ଟାଇମ୍ ନଥାଏ। ଲଞ୍ଚ ବନେଇବି ଯଦି ହୁଏ, ବ୍ରେକଫାଷ୍ଟ ବନେଇବି, ପୁଣି ଓମ୍ ଟିଫିନ୍ ହେବ ସେଟା ବନେଇବି। ସବୁ କାମ ସାରିଲା ବେଳକୁ ମୁଁ ଟିକେ ପ୍ରାଣାୟାମ ୟୋଗା କରିବି, ତ କାମ ସାରିଲା ବେଳକୁ ଟାଇମ୍ ହେଇଯାଏ, ତେଣୁକରି ପାଟିରେ ଯାହା ମିଳିଲା ପାଟିରେ ପୁରେଇ ଦେଇକି ଯିବା କଥା। ତା'ପରେ ସ୍କୁଲରୁ ଆସିସାରିଲା ପରେ ମୋର ଓମ୍କୁ ଆଣିବାକୁ ଯିବି, ଓମ୍ର ତ ଟାଇମ୍ ହେଇନଥିଲା, ଏବେ ଟାଇମ୍ ହେଇଗଲାଣି ଯିବାକୁ। ଯିବା ବାଟରେ ଦେଖିଲି ଯେ କୁକୁରଟା ଏଠି ଠିଆ ହେଇଛି, ମୁଁ କହିଲି ଇଏ କାହିଁକି ଏଠି ଠିଆ ହେଇଛି, ଯାଉନି, କ'ଣ ହେଇଛି? ଦେଖିଲା ବେଳକୁ ଗୋଟେ ଡାଳଟେ ଷଣ୍ଢ ଭାଙ୍ଗି ଦେଇଛି। ଏ ଆମର ଚିହ୍ନା କୁକୁର, ମୋତେ ଯେମିତି କହୁଛି ସିଏ ଡାଳଟା ଭାଙ୍ଗି ଦେଇଛି ଷଣ୍ଢ ବୋଲି, ସେ ଠିଆ ହେଇକି ଯାଉନି, କ'ଣ ହେଇଛି? ଇଆଡ଼େ ଅନଉଛି, ମୁଁ ଦେଖିଲା ବେଳକୁ ଡାଳଟା ଭାଙ୍ଗି ଦେଇଛି। କିଏ ଭାଙ୍ଗିଛି ନା ଷଣ୍ଢ? ଷଣ୍ଢ ଭାଙ୍ଗି ସବୁବେଳେ ତ ସେ ଭାଙ୍ଗେ, ମୁଁ କହିଲି ଭାଙ୍ଗିଥିବ ଆଉ, ତା'ପରେ ଡାଳଟା କ'ଣ କରିବି, ପୁଣି ଶୁଖିଯିବ ଖରାରେ, ଆଉ ତାକୁ ନେଇକି ବର୍ଷା ଦିନ ତ ପୋତିଦେଲି ଏଇଠି। କହିଲି ହେଇଯିବ ଗଛଟା, ନିଜେ ଯଦି ଗଛ ଲଗେଇଛ ତମେ କି ଗୋଟେ ଭାଙ୍ଗିଦେଲେ କି ଡାଳ, ନିଜ ଦେହରୁ ରକ୍ତ ଗଲହାରି ଭଳିଆ ଲାଗିବ। ତା'ପରେ ମୁଁ କହିଲି ହଁ ହଉ ଭାଙ୍ଗି, ସବୁବେଳେ ଷଣ୍ଢ ଟିକେ କଅଁଲା ବେଳକୁ ଷଣ୍ଢ ଆସିକି ଭାଙ୍ଗିଦିଏ। ମୁଁ ତା'ପରେ ତାକୁ ଲଗାଲଗି କରିଦେଇକି ଏବେ କଖାରୁ ଗଛ ଏଟାରେ ଗୋଟେ ପୋତିଥିଲି, ଗୋଟେ ଗଛ ହେଇକି ଫୁଲ ବେଳେବେଳେ ଫୁଟୁଛି ସେଥିରେ। ପିଜୁଳି ବର୍ଷ 2 ବର୍ଷ ହେଲା ଲଗେଇଥିଲି ଏ ଗଛଟା, ପିଜୁଳି ଗଛ, ପିଜୁଳି ହେଇଛି ଆର ବର୍ଷକୁ 2ଟା ହେଇଥିଲା, ଏ ବର୍ଷ ହେଇଛି କେତେ ଗୁଡ଼େ ହେଇଛି। ଆଉ ପଛ କରିବି ଗୋଟେ ବଡ଼ ଗଛଟେ ଅଛି, ସେଥିରେ ବି ପିଜୁଳି ହେଉଛି ସବୁବେଳେ ଏଇ ବର୍ଷା ଦିନେ। ସେ 12 ମାସ ତ ପିଜୁଳି, କିନ୍ତୁ ବର୍ଷା ଦିନେ ଟିକେ ବେଶୀ ହୁଏ। ମୁଁ ଦେଖୁଛି 2ଟା ପାଚିଛି କ'ଣ, ଆଣିଲି ଯେ ହେଲେ 2ଟାକୁ ପାରିକି ନେ ଆଣିଲି ବୋଲି କିଏ ନେଇଯିବ ବୋଲି ଆଣିଲି, ହେଲେ କିଛି ପାଚିନି। ଏଠି ମୋର ଅଁଳା ଗଛ ଲଗେଇଛି, ଅଁଳା ଗଛରୁ ଯେତେ କଅଁଳିଲା ବେଳକୁ ଜଣେ ମାଉସୀ ଆସିଛନ୍ତି ଛେଳି ଚରାଇବାକୁ, ଛେଳି ଆସିକି ସିଏ ଖାଇଦେଉଛି। ମୁଁ ମାଉସୀ ହିଁ କହିଲି, ମାଉସୀ ତମେ ଛେଳି କି ମୁଁ କ'ଣ, ମୁଁ କେମିତି ଜାଣୁଛି ଛେଳି ଟିକିଏ କଅଁଳିଲା ବେଳକୁ ଆସିକି ଖାଇଦେଉଛି, ଟିକିଏ କଅଁଳିଲା ବେଳକୁ ଆସିକି ଖାଇଦେଉଛି। ମୁଁ ତ ତାକୁ କହିନଥିଲି ଛେଳିକି ଆସି କଅଁଳିଲାଣି ଆସ ବୋଲି, କେମିତି ଜାଣୁଛି? ଏ ମାଉସୀ କହିଲେ କ'ଣ କରିବି ଲୋ ଝିଅ, ସିଏ ତ ଆଉ ଯେତେ କଥା ମାନୁନି ଆସିକି ଖାଇଦେଉଛି, ଆଉ କେବେ ଆଉ ଅଁଳା ଗଛଟା ବଡ଼ ହେଉନି, ଟିକିଏ କଅଁଳିଲା ବେଳକୁ ଆସିକି ଛେଳି ଖାଇଦେଉଛି, କ'ଣ କରିବି ଆଉ, ଛାଡ଼ ବାଡ଼ ଫାଡ଼ ଟିକିଏ ବୁଝିଦେଇଛି ବୋଲି ଉପରକୁ ବଢ଼ିଗଲା କ'ଣ, ଆଉ ଛେଳିର ପାଟି ପାଇବନି। ତା'ପରେ ଗଲି ଆମର ସ୍କୁଲକୁ, ତାକୁ ଧରିକି ଆସିଲି। ରାସ୍ତା ତ ଯାହା ହେଇଛି ହେଇଛି, ବର୍ଷା ଦିନେ ଆଉ ରାସ୍ତା ଆଉ ଦେଖିସାରି ହେଉନି ଯାହା ହେଇଛି। ତା'ପରେ ଖାଇକି ତାକୁ ଗାଧେଇକି ଖୁଆଇକି ତାକୁ ଶୁଆଇକି ଉଠିକି ଉଠିଲା ପରେ ବାହାରି ପଡ଼ିଲେ, ବାବୁ କ'ଣ ନା ଆଜି 17ରେ ଯିବା ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ ଠିକ ବାହାରିଛୁ, ସେତିକି ବେଳକୁ ଲାଇନ୍ କେମିତି ଯାଇଲା ଭଳିଆ କଟିଗଲା, ଅନ୍ଧାର ଯେ କିଟି କିଟି। ମୁଁ ପଛରେ ଥିଲି, ମୁଁ ପଛରେ ଯେଉଁ ଥିଲି ମୋରି ଫଟୋଟାକୁ ମୁଁ ଯେତେବେଳେ ଦେଖିଲି ଭିଡ଼ିଓରେ, ବୋଲି ଭୂତ ଭଳିଆ ମୋତେ ଲାଗିଲା। ଦେଖିଲା ବେଳକୁ ମୋର ନିଜ ଫଟୋ, ମୋତେ ଡରିଗଲି ଫାଷ୍ଟ, ତା'ପରେ ପଛରେ ଜାଣିଲି ଯେ ଇଏ ମୋରି ଫଟୋ। ଏବେ ଡ୍ୟାନ୍ସ କ୍ଲାସ୍ରେ ଆସିଲୁ, ଡ୍ୟାନ୍ସ କ୍ଲାସ୍ରେ ଆସିଲା ଆସି ଫାଷ୍ଟ ଲାଇନ୍ ନଥିଲା, ତା'ପରେ କିଛି ସମୟ ବସିଲା ପରେ ଲାଇନ୍ ଆସିଲା କୁଣୁ, ତାଙ୍କ ଡ୍ୟାନ୍ସ ଷ୍ଟାର୍ଟ ହେଲା। ତା'ପରେ ଡ୍ୟାନ୍ସ କ୍ଲାସ୍ରୁ ଆସିଲା ବାଟରେ କହିଲା ମାମା ଆଉ ଗୁପଚୁପ୍ ଖାଇବା। ମୁଁ କହିଲି ବର୍ଷା ଦିନେ ଗୁପଚୁପ୍ ଖାଇବୁ, ପେଟ ଖରାପ ହେଇଛି
ହେଇଥିଲା, ଏବେ ଦେହ ଭଲ ହେଇଛି ମେଡିସିନ ଖାଇକି। ଏବେ କ'ଣ ଗୁପଚୁପ ଖାଇବୁ? ଇଏ କେଉଁ ଶୁଣିଲା ପିଲା ନା, ଆଜିକାଲି ପିଲା କେଉଁ କଥା ଆମର ମାନୁଛନ୍ତି? ତାଙ୍କ ଇଚ୍ଛା ଯାହା ସେଇଆ କରୁଛନ୍ତି। କହିଲା ନ ଖାଇଲେ ଏଠୁ ଯିବିନି। ଆଉ ତାକୁ କ'ଣ, ପୁଅଟାକୁ ଛାଡ଼ିକି ଆସିବି? ବାଧ୍ୟ ହେଇକି ତାକୁ ଗୁପଚୁପ କିଣିକି ଦେଲି। ମୁଁ କହିଲି ଏଠେଇ ଖା ନା, ଚା ଘରକୁ ନେଇଯିବା, ସାଙ୍ଗ ହେଇକି ମୁଁ ଦୁଇଟା ଖାଇବି, ତୁ ଦୁଇଟା ଖାଇବୁ ଆଉ। ମୁଁ ବର୍ଷା ଦିନେ ଏତେ ଖାଏନି, ଦେହ ଖରାପ ହବ ବୋଲି। ସିଏ ଜିଦି କଲା, ସିଏ ଖାଇଲା ବେଳକୁ ମୋର ଦୁଇଟା ଇଚ୍ଛା ହେଇଗଲା। ତାର କିଣିକି ଆଣିକି ବାଟରେ ପଳେଇ ଆସିଲୁ, ତାପରେ ଏଠି ବସିକି ମା ପୁଅ ଖାଉଛୁ। ମୁଁ କହିଲା ଏ ଗୁପଚୁପ ଖାଇଲେ ଆଉ ରାତିରେ କେଉଁ ଖାଇ ହେବ? ତା ଛଡ଼ା ଏ କହିଲି ଖଟା ପାଣି ପୁରା ଖା ନା, ତଥାପି ସେ ମାନୁନି, ଟିକେ ନାକୁ ଖାଇଦେଉଛି। ଟିକେ ଏମିତି ଖାଇଲା, ମୁଁ ତାପରେ ହେଠୁ ଦୁଇ ତିନିଟା ଖାଇଲି। ଖାଇକି ହେଠୁ ଏ ଖଟା ପାଣି ଗୁଡ଼ା ଫୋପାଡ଼ି ଦେଲୁ, କାରଣ ଖଟା ପାଣିରେ ବାରମ୍ବାର ହାତ ବୁଡ଼େଇକି ଘେରାରେ ବି ଜମା ଗୁପଚୁପ ଖାଇବା କଥା ନୁହଁ, ଘରେ କରିକି ଆକ୍ଚୁଆଲି ଖାଇବା କଥା, କିନ୍ତୁ ଟାଇମ୍ ହେଉନି, ଘରେ ନା କରିହେଉଛି, କିନ୍ତୁ ବାହାରେ ଯେମିତି ଗୁପଚୁପ ତ ଖାଇବା କଥା ନୁହଁ, ଛୋଟ ପିଲାଙ୍କୁ ତ ଦେବା କଥା ଜମା ନୁହଁ। କ'ଣ କରିବା, ଜିଦି କଲାଠୁ ବାଧ୍ୟ ହେଇକି ଦେଲି, ମୁଁ ଦୁଇଟା ଏଠି ଖାଉଛି। ମୁଁ ଏଠୁ ମୁଁ ବେଶୀ ଖାଇନି, ଖାଇଲେ ଏରା ଦେହ ଖରାପ ହେବ, ହଜମ ହେବନି, କିଏ ଖାଉଛି ବୟସ ହେଲାଣି, ଆଉ ଏରା କିଏ ଖାଉଛି? ଏତିକିରେ ମୋ ଭିଡ଼ିଓଟି ସମାପ୍ତ କରୁଛି ନମ